ଘଣ୍ଟାରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା କିଛି ଅଞ୍ଚଳରେ ଅନୁଭୂତ ହୋଇଛି। ଖାସ କରିକି ଦକ୍ଷିଣ ଓଡ଼ିଶାର କୋରାପୁଟର ଶିମିଳିଗୁଡ଼ାଠାରେ 52 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ଆମର ଅନେକ ସ୍ଥାନ ନବରଙ୍ଗପୁର, ଗଜପତି, ରାୟଗଡ଼ା ଏସବୁ ଜିଲ୍ଲାରେ ମଧ୍ୟ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ତାପମାତ୍ରା ଆଭ୍ୟନ୍ତର ଓଡ଼ିଶାର ଅନେକ ସ୍ଥାନରେ 6-8 ଡିଗ୍ରୀ ଯାଏ ତଳକୁ କମ। ସର୍ବାଧିକ ବ୍ୟବଧାନ ଯଦି ଦେଖିବା ଆମର ଯେଉଁଟାକି ରହୁଛି ଟିଟିଲାଗଡ଼ରେ ସର୍ବାଧିକ ବ୍ୟବଧାନ ସ୍ୱାଭାବିକ ତୁଳନାରେ 9.1 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ସର୍ବୋଚ୍ଚ ଦିନ ତାପମାତ୍ରା ଗତକାଲି ଭୁବନେଶ୍ୱର 37 ଡିଗ୍ରୀ ରେକର୍ଡ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପାଣିପାଗର ନିୟାମକ ରହୁଛି ମୁଖ୍ୟତଃ ଭାବରେ ଗୋଟିଏ ଯେଉଁ ରହୁଛି ଘୂର୍ଣ୍ଣିବଳୟ ବାୟୁମଣ୍ଡଳ 0.9 କିଲୋମିଟର ଉପରେ ଦକ୍ଷିଣ ଛତିଶଗଡ଼ ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି। ତା ସହିତ ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଗୁରୁଚା ବଳୟ ମଧ୍ୟ ସକ୍ରିୟ ଅଛି। ଏହି ଯେଉଁ ଗୁରୁଚା ବଳୟ ପ୍ରଭାବରେ କିଛି ମାତ୍ରାରେ ଜଳୀୟ ବାଷ୍ପ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି ଏବଂ ଘୂର୍ଣ୍ଣିବଳୟ ଏବଂ ସକାଳ ସମୟରେ ଅନୁଭୂତ ହେଉଥିବା ଖରା ପ୍ରଭାବରେ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଅନୁଭୂତ ହେଉଛି। ଆଗାମୀ 24 ଘଣ୍ଟା ପାଇଁ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି ଚେତାବନୀ, ଏ ଦେଖିବା ଉପକୂଳ ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଆଭ୍ୟନ୍ତରୀଣ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ, ତା ଛଡ଼ା ଦକ୍ଷିଣ ଓଡ଼ିଶାରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ଆଗାମୀ 3 ଦିନ ପର୍ଯ୍ୟନ୍ତ ଅର୍ଥାତ୍ 3, 4, 5 ଏଇ ଯେଉଁ 3 ଦିନ ରହୁଛି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ ଚେତାବନୀ ଜାରି କରାଯାଇଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଲାଗି ରହିବ, କିନ୍ତୁ ଆମର 5 ତାରିଖ ପରେ ଧୀରେ ଧୀରେ ବର୍ଷାର ପ୍ରକୋପ କମିବାର ସମ୍ଭାବନା ରହୁଛି। କାରଣ କାଳବୈଶାଖୀର ଯେଉଁ ପ୍ରଭାବ ରହିଛି ତାହା ମଧ୍ୟ କମିବ ବୋଲି ଅନୁମାନ କରାଯାଉଛି। ଦେଖିବା ଆଗାମୀ 3 ଦିନ ପରେ ଏଇ ଯେଉଁ କାଳବୈଶାଖୀ ପ୍ରକ୍ରିୟା କମିବାର ସମ୍ଭାବନା ଥିବାରୁ ଦିନ ତାପମାତ୍ରା 3-5 ଡିଗ୍ରୀ ଯାଏ ଅନେକ ସ୍ଥାନରେ ତଳକୁ ଖସିବାର ସମ୍ଭାବନା ରହିଛି। ଖାସ କରିକି ଆଭ୍ୟନ୍ତରୀଣ ବୃଦ୍ଧି ହେବାର ସମ୍ଭାବନା ରହିଛି, ଖାସ କରିକି ଆଭ୍ୟନ୍ତରୀଣ ଓଡ଼ିଶାରେ। ଅର୍ଥାତ୍ ଯେଉଁ ବର୍ତ୍ତମାନ ଯେଉଁ ତାପମାତ୍ରା 6-8 ଡିଗ୍ରୀ କମ୍ ରହୁଛି ସେ ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ମୁହାଇବାର ସମ୍ଭାବନା ରହୁଛି ଆଗାମୀ 3 ଦିନ ପରେ। ବର୍ତ୍ତମାନ ଯେଉଁ ଆମ ସମ୍ଭାବ୍ୟ ଲଘୁଚାପର ସମ୍ପର୍କିତ ସୂଚନା ରହୁଛି, ଆମର 6 ତାରିଖ ବେଳକୁ ଗୋଟିଏ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏହି ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆମର 7 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସମାନ ଅଞ୍ଚଳ ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଏହି ଯେଉଁ ପାରିପାର୍ଶ୍ୱିକ ସ୍ଥିତି ରହୁଛି ତାକୁ ଆହୁରି ଘନୀଭୂତ କରିବ ଏବଂ ଅବପାତରେ 8 ତାରିଖରେ ରୂପ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି ଏହି ଅବପାତକୁ ଆହୁରି ଘନୀଭୂତ କରିବାରେ ପାରିପାର୍ଶ୍ୱିକ ସ୍ଥିତି ବହୁତ ସାହାଯ୍ୟ କରିବାର ସମ୍ଭାବନା ରହୁଛି ଏବଂ ଅବପାତର ରୂପାନ୍ତରିତ ହେବା ପରେ ଧୀରେ ଧୀରେ ଇଏ ଉତ୍ତର ଆଡ଼କୁ ଗତି କରିବା ସହିତ ଘନୀଭୂତ ହେବ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼େ ମୁହାଁଇବ ବୋଲି ସୂଚନା ଜାରି କରାଯାଇଛି। ବର୍ତ୍ତମାନ ସମୟରେ ଏହାର ଗତିପଥ ଏବଂ ତୀବ୍ରତା ନେଇ ସମ୍ପୂର୍ଣ୍ଣ ବିବରଣୀ ଜାରି କରାଯାଇଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏ ପ୍ରକାର ସୂଚନା ଦିଆଯିବାର ରହୁଛି ଏବଂ ତା ସହିତ ଆମର ବର୍ତ୍ତମାନ ନିରନ୍ତର ଭାବେ ତାକୁ ପର୍ଯ୍ୟବେକ୍ଷଣରେ ରଖାଯାଇଛି।